ଛାଡ଼ିଲା ନା ନିଶ ଛାଡ଼ୁନି ଓହୋ କାଲି କାନ୍ଦିଥିଲୁ ବୋଧେ ଯାତ୍ରାରେ ନା କ'ଣ ମାମୁଁ ତାର ଯାତ୍ରା ଯାଇକି ଏତେ ନିଶା ତାକୁ ସେ ଦେଖୁନାହାନ୍ତି ଆଖି ବନ୍ଦ କରି ଢୋଳଉଛି କିନ୍ତୁ ଦେଖିଲା ବେଳକୁ ଆମ ପୁଅ ସହ ଖେଳେଇ ଦଉନି ମାମୁଁ ତାର ସବୁ ମାମୁଁ ସହିତ ଗାଧେଇବୁ ନା ମାମୁଁ ସହିତ ଗାଧେଇବୁ ନା ଆଉ ଯାତ୍ରା ଗଲେ କଣ୍ଟିନ୍ୟୁ ନ ଶୋଇଲେ ଉଠି ପଡୁଥିବୁ ହଁ ବା ମାର ଏଠି ସଫାସଫି ତ ସରିଲା ଆସିକି ଏଠି ନାଟକ କରୁଛି ସେଇ ଘରେ